ଟାଇମ୍ ସେ ତାଙ୍କ ପାଖକୁ ଯାଇକି ଗୀତ ଗୋଟେ ରେକର୍ଡିଂ କରିଛନ୍ତି। ଆଉ ସେଥିପାଇଁ ତାଙ୍କର କାହାଣୀ ଅଳ୍ପ ସମୟରେ ତାଙ୍କ କାହାଣୀ କହିବେ, ଯୋଉଟାକି ସେ ସାକ୍ଷାତ କରିଛନ୍ତି, ତାଙ୍କ ସହିତ କଥାବାର୍ତ୍ତା ହେଇଛନ୍ତି, ତାଙ୍କ ଗୀତ ମଧ୍ୟ ଗାଇଛନ୍ତି, ସେ ଉପରେ ଅଳ୍ପ ଦୁଇ କଥା କହିବେ। ଧନ୍ୟବାଦ। ପ୍ରଭୁଙ୍କ ମହତ୍ଵ ଏବଂ ଗୌରବ ନାମକୁ ବିଶେଷ ଧନ୍ୟବାଦ ଦିଏ ଏବଂ ଧନ୍ୟବାଦୀ ଅଟେ ଏହି ସୁନ୍ଦର ସୁଯୋଗ ସୁହାସିନ ସାହିର ନେତୃବୃନ୍ଦମାନେ ମୋତେ ଦେଇଥିବାରୁ ଏବଂ ଆଜିର ଏହି କୁମାର ସାଗରଙ୍କର ଶୋକ ଉତ୍ସବ ପାଳନ ସମ୍ପର୍କରେ ଏକତ୍ରିତ ହୋଇଥିବା ଏହି ଆୟୋଜନରେ ସମସ୍ତଙ୍କୁ ମୁଁ ନମସ୍କାର ଜ୍ଞାପନ କରେ। ସମସ୍ତଙ୍କୁ ନମସ୍କାର। ଆମେ ନଭେମ୍ବର ମାସର ଆମର ଦୁଇ ଗୋଟି ଗୀତ କୁମାର ସାଗରଙ୍କ ସହିତ ଆମେ ରେକର୍ଡିଂ କରିଥିଲୁ। ମୋ ସହିତ ସ୍ଥାନୀୟ ମଣ୍ଡଳୀର ଭାଇ ଜିତୁ ମଧ୍ୟ ସେ ଯାଇଥିଲେ। ତାଙ୍କର ଏହି ମୃତ୍ୟୁର ଖବର ଶୁଣି ମୁଁ ଅତ୍ୟନ୍ତ ମର୍ମାହତ, କାରଣ କିଛି ଦିନ ପୂର୍ବରୁ ହିଁ ତାଙ୍କ ସହିତ ଆମର ସାକ୍ଷାତ ହେଇଥିଲା। ଆଉ ତାଙ୍କ କଣ୍ଠ ଏପରି ସୁମଧୁର, ଯେହେତୁ ତାଙ୍କ ସାକ୍ଷାତରେ ଆମେ ରହି ତାଙ୍କ କଣ୍ଠକୁ ଆମେ ଶୁଣୁଥିଲୁ। ବିଷୟ ଏହା ଅଟେ କି ସେ ଆମ ଖ୍ରୀଷ୍ଟୀୟ ସମାଜ ପାଇଁ ଏବଂ ସଙ୍ଗୀତ ଜଗତ ପାଇଁ ଏକ ଗର୍ବ ଏବଂ ଗୌରବର ବିଷୟ ଅଟନ୍ତି। ତାହା ଆପଣମାନେ ବର୍ତ୍ତମାନ ସୋସିଆଲ ମିଡିଆ ମାଧ୍ୟମରେ ଦେଖିପାରୁଥିବେ। ଆମେ ଯେତେବେଳେ ରେକର୍ଡିଂ କରିବା ପାଇଁ ଯାଇଥିଲୁ, ସେହି ସମୟରେ ମଧ୍ୟ ତାଙ୍କର ପେଟ ଫୁଲି ଯାଇଥିଲା। ଆଉ ସେ ଯେତେବେଳେ ରେକର୍ଡିଂ ସାରିଲେ, ସେଥି ପୂର୍ବରୁ ମଧ୍ୟ ସେ ଆମମାନଙ୍କୁ କହିଲେ କି ଭାଇ, ମୋ ନିମନ୍ତେ ପ୍ରାର୍ଥନା କରନ୍ତୁ। ମୋ ନିମନ୍ତେ ବିଭିନ୍ନ ପ୍ରକାର କଣ୍ଟ୍ରୋଭର୍ସି, ବିଭିନ୍ନ ପ୍ରକାର ଆଉ ବିଷୟମାନ ସୋସିଆଲ ମିଡିଆରେ ଘୁରି ବୁଲି, ଆଉ ମୁଁ ବହୁତ କଷ୍ଟ ମଧ୍ୟରେ ଅଛି, କିନ୍ତୁ ମୋ ନିମନ୍ତେ ପ୍ରାର୍ଥନା କରନ୍ତୁ ଆଉ ଯେପରି ପ୍ରଭୁ ଆଉ ମୋତେ ଧୈର୍ଯ୍ୟ ଏବଂ ସାହସ ଦେବେ। ଏ ବିଷୟକୁ ମଧ୍ୟ ସେ ଆମମାନଙ୍କ ସମ୍ମୁଖରେ ସେ ଉପସ୍ଥାପନା କରିଥିଲେ। ଆମେ ତାଙ୍କୁ କହିଥିଲୁ, ପ୍ରଭୁ ଦୟା କରିବେ। ଆଉ 23 ତାରିଖର ଦିନ ଆମର ଆଉ ଏକ ଗୀତ ରେକର୍ଡିଂ ଥିଲା। ସେ ଆମମାନଙ୍କୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ଗୀତଟି ରେକର୍ଡିଂ କରିବା ପାଇଁ, ଆଉ ତାଙ୍କୁ ନେଇ ଆମେ ଗୀତ ମଧ୍ୟ ପ୍ରସ୍ତୁତ କରିଥିଲୁ। କିନ୍ତୁ ପ୍ରଭୁ ଅକସ୍ମାତ ତାଙ୍କ କୋଳକୁ ତାଙ୍କ ଦାସକୁ ନେଇ ଯାଇଅଛନ୍ତି। ପ୍ରଭୁ ତାଙ୍କୁ, ତାଙ୍କ ଆତ୍ମାକୁ ସଦ୍ଗତି ଦିଅନ୍ତୁ, ଶାନ୍ତି ପ୍ରଦାନ କରନ୍ତୁ। ଖ୍ରୀଷ୍ଟୀୟ ସମାଜର ଏକ ସଙ୍ଗୀତ ଜଗତର ମଧ୍ୟ ଏକ ଦୃଢ଼ ଦୁର୍ଗ ସଦୃଶ। ତାଙ୍କ ପାଇଁ ଆଜି ସମଗ୍ର ଓଡ଼ିଶା ଶୋକାକୁଳ ପରିସ୍ଥିତିରେ ଅଛି। ଆଉ ଆଗାମୀ ଦିନମାନଙ୍କରେ ଏହି ପ୍ରକାର ସୁଯୋଗ ଆମେ ପାଇପାରିବୁ ନାହିଁ। ତେଣୁ ମୋ ବ୍ୟକ୍ତିଗତ ଭାବରେ ମୁଁ ବହୁତ ଦୁଃଖିତ ଅଟେ। ତାଙ୍କୁ ନେଇ ଅନେକ ଗୀତ ମୁଁ ମୋ ମନରେ ଚିନ୍ତା କରିଥିଲି। ମୋ ଚ୍ୟାନେଲରେ 20 ଗୋଟି ଗୀତ ନ ଗାଇବା ପୂର୍ବରୁ ମୁଁ ଅନ୍ୟ କୌଣସି ଆଉ ସିଙ୍ଗରକୁ ଚାନ୍ସ ଦେବି ନାହିଁ ବୋଲି, କିନ୍ତୁ ମୁଁ ହତଭାଗା ବୋଲି ମନେ କରୁଛି, ଯାହାକି ସେ କେବଳ ମୋର ଦୁଇ ଗୋଟି ଗୀତ ଗାନ କରିଛନ୍ତି। ପ୍ରଭୁ ତାଙ୍କ ପରିବାରକୁ ମଧ୍ୟ ଶାନ୍ତି ସାନ୍ତ୍ୱନା ଦିଅନ୍ତୁ।